ଓଡ଼ିଶାର ସବୁଠୁ ବ୍ୟସ୍ତବହୁଳ ସ୍ଥାନ ହେଉଛି କଟକର ବାଦାମବାଡ଼ି ଅଞ୍ଚଳ। ପ୍ରତିଦିନ ଲକ୍ଷ ଲକ୍ଷ କାର, ବସ୍ ଓ ମଟରସାଇକେଲ ବାଦାମବାଡ଼ି ଦେଇ ଯିବା ଆସିବା କରିଥାନ୍ତି, ଫଳରେ ସେଠାରେ ବହୁ ମାତ୍ରାରେ ଦେଖାଦେଇଥାଏ ଟ୍ରାଫିକ୍ର ସମସ୍ୟା। ଭିଡ଼ ଭିତରେ ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖି ବାଦାମବାଡ଼ିରେ ଏକ ଫ୍ଲାଏଓଭର ନିର୍ମାଣ କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ଏନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ସେଥିପାଇଁ ଭିଡ଼କୁ ଆଖି ଆଗରେ ରଖି ବସ୍ଷ୍ଟାଣ୍ଡ ପଛରୁ ବାହାରୁଥିବା ବସ୍ ସ୍ଥାନରୁ ବ୍ରିଜ୍ ନିର୍ମାଣ କରି ଜୟଶ୍ରୀ ସିନେମା ହଲ୍ ସମ୍ମୁଖରେ ଏବଂ ଅନ୍ୟ ଏକ ପଟ ବସ୍ଷ୍ଟାଣ୍ଡରୁ ବାହାରି ଦୋଳମୁଣ୍ଡାଇଠାରେ ସାରିବାକୁ ଯୋଜନା ରଖାଯାଇଛି। ଗତକାଲି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଆସି ପୂର୍ତ୍ତ ବିଭାଗର ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେଠାରେ ସେ ବାଦାମବାଡ଼ିର ସମସ୍ତ ଅଞ୍ଚଳ ବୁଲି ଯୋଜନାକୁ କିପରି ସଫଳ କରାଯାଇପାରିବ ସେ ନେଇ ଅନୁଧ୍ୟାନ କରିଥିଲେ। ତେବେ ଆସନ୍ତା 15 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କୁ ଏହି ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ଏହି ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠାଇଥିଲୁ, ପୁଣି ଥରେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦିଆଯାଇଛି, କମିଶନର୍ଙ୍କ ସେକ୍ରେଟେରୀ ମଧ୍ୟ ଡାଇରେକ୍ସନ୍ ଦେଇସାରିଲେଣି ଗୋଟେ ଫ୍ଲାଏଓଭର ଏଠି ନିର୍ମାଣ କରିବା ପାଇଁ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।